Hey guys, welcome to my YouTube channel. ଆଜି ଆମ ଘରକୁ ମାଛ ଆସିଛି। ଦେଖନ୍ତୁ, ତାକୁ କାଟିକି ତରକାରୀ ପ୍ରସ୍ତୁତ କରିବା ଯାକେ, ସେ ଯାକେ ଆପଣ ଜମା ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମାମା ମାଛଟାକୁ ଭଲ ଭାବରେ କାଟି ଦେଉଛନ୍ତି। ଯେହେତୁ ମାଛଟି ମାର୍କେଟରୁ କଟା ହେଇକି ଆସିନି, ତେଣୁକରି କ'ଣ କରିବା? ସେଥିଲାଗି ମମି ଘରେ ବସିକି ପନିକିରେ କାଟୁଛନ୍ତି ମାଛ। ମମି ତାକୁ ଭଲ ଭାବରେ ପିସ୍ ପିସ୍, ଗୋଲ ଗୋଲ ପିସ୍ କରିକି ଭଲ ଲାଗିଲା। ଆଉ କାହାକୁ ମାଛ ଭଜା ବେଶୀ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ମାମା ଏବେ ମାଛ ଗୁଡ଼ିକ କଟା ସରିଗଲାଣି। ମାମା ତାକୁ ନେଇକି ଏବେ ଧୋଉଛନ୍ତି ଟ୍ୟୁୱେଲ୍ ପାଖରେ। ଭଲ ଭାବେ ଘଷିକି ତାର କାତି ଗୁଡ଼ିକ ବି ଛଡ଼ାଉଛନ୍ତି। ମାଛ ଧୁଆ ପ୍ରାୟତଃ ଏବେ ସରି ଆସିଲାଣି ମାମାଙ୍କର। ଏବେ ଆଜି ପ୍ରସ୍ତୁତ ହେବ ଚୁଲିରେ ମାଛ ଛଣା। ଆଉ ଚୁଲି ଭଜା କାହାକୁ ଭଲ ଲାଗେ ଆପଣ? ଏବେ ଏଠି କୋବି କଟା ଚାଲିଛି। ଆପଣମାନେ କହିପାରିବେ କୋବି ଗୁଡ଼ିକ କ'ଣ ପାଇଁ କଟା ହେଉଛି? ସେ ପୁଣି ନୂଆ ଷ୍ଟାଇଲରେ ଗ୍ଲାସ୍ ମାଧ୍ୟମରେ କୋବି ଗୁଡ଼ାକୁ ଚୁନ ଚୁନ କରିକି କଟା ହେଉଛି। ମାଛ ବିହନର ବରା ପ୍ରସ୍ତୁତ ପାଇଁ ଏବେ କୋବି ଗୁଡ଼ିକୁ ଚୁନ ଚୁନ କରିକି କଟା ହେଉଛି। କୋବି ଗୁଡ଼ିକ ଏବେ ପାଣିରେ ଛଣା ହେଇକି ପକା ହେଲା। ଏବେ ସେଥିରେ ଚିଲି ପାଉଡ଼ର, ଜିରା, ଜିରାକୁ ପକା ହେବ, କଞ୍ଚା ଜିରା ଯେଉଁଟା। ତାପରେ ଏଇଠି ବଟା ହେଇକି ରହିଥିବା ମସଲା, କାରଣ ଆର ଟେଷ୍ଟଟା ଭଲ ଆସିବା ପାଇଁ ମସଲା ପକାଇ ଆଡ଼୍ କଲେ ବହୁତ ଭଲ ଲାଗିବ। ତାପରେ ସେଗୁଡ଼ାକୁ ମିକ୍ସ କରିଦେବା ହାତରେ। ବିହନଟା ଦେଖନ୍ତୁ କେତେ ବି ଟାଇଟ୍ ଅଛି, ହାତରେ ଜମା ବି ଛିଣ୍ଡୁନି, ଦେଖିପାରୁଥିବେ ଆପଣମାନେ। ତାକୁ ଭଲ ଭାବେ ମେଲ୍ଟ ହିଁ କଲେ ବଡ଼ା ଗୁଡ଼ିକ ଖାଇବାକୁ ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ ତାକୁ ହାତରେ ଭଲ ଭାବେ ମେଲ୍ଟ କରିଦେବା। ତା ଦେହରେ ସେଥିରେ କିଛି ବେସନ ଆଡ଼୍ କରିବା। ତାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ମାମା ସେଠି ଚୁଲିରେ ମାଛ ଭାଜୁଛନ୍ତି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବେ ଚୁଲିରେ ମାଛ ଛଣା ହେଉଛି। ଚୁଲି ଭଜା କାହାକୁ ଟେଷ୍ଟ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ଆପଣମାନେ ନିହାତି କହିବେ। ତାପରେ ଏଠି ଫ୍ରାଏ ପାଇଁ କିଛି ମସଲା, ପିଆଜ, ରସୁଣ, ଅଦା, ଜିରା, ଲଙ୍କା ଇତ୍ୟାଦିକୁ ଆମେ ପେଷ୍ଟ କରିବା। ଚାଲନ୍ତୁ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଅଲରେଡ଼ି ଏବେ ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଆପଣ ଦେଖିପାରୁଥିବେ ମସଲା ଗୁଡ଼ିକକୁ କେତେ ସୁନ୍ଦର ଦେଖାହେଉଛି। ଯେହେତୁ ଏବେ ସବୁ ତରକାରୀ ହେବନି, ତ ପଖାଳ ସାଙ୍ଗରେ ଖାଇବା ପାଇଁ 2 ପିସ୍ ଫ୍ରାଏ କରିଦେବା। ଚାଲନ୍ତୁ ଦେଖିବା। କଢ଼େଇରେ କିଛି ତେଲ, ଫୁଟଣ, ଟମାଟୋ, ପିଆଜକୁ ଆମେ ଫ୍ରାଏ କରିବା। ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଗୋଳାଉଥିବା। ଏଠି ଆପଣମାନେ ଦେଖିପାରୁଥିବେ, ତେଲରେ ପଡ଼ିଥିବା ପିଆଜ, ଟମାଟୋ ବ୍ରାଉନ୍ କଲର୍ ହେଇ ଆସିଲାଣି। ତା ଦେହରେ ଆମେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବା। ତାକୁ ଭଲ ଭାବେ ଗୋଳେଇ ଦେବା। ତା ଦେହରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା, ଲଙ୍କା ଗୁଣ୍ଡ ବି ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ବି ତା ଦେହରେ ଆଡ଼୍ କରିବା। ସେଗୁଡ଼ାକୁ ମିକ୍ସ କରିଦେବା। ଏବେ ତାକୁ ଏବେ ଫୁଟିବା ପାଇଁ ଭଲ ଭାବେ କିଛି ସମୟ ଏବେ ଛାଡ଼ିଦେବା। ଏତେ ବାମ୍ଫ ଆସୁଛି କି ମୋ କ୍ୟାମେରା ବି ଠିକ୍ସେ ଜଣାପଡ଼ୁନି। ଦେଖିପାରୁଥିବେ କେମିତି ଧୂଆଁ ଧୂଆଁ ଆସିଯାଉଛି। ତା ଦେହରେ କିଛି ଆମେ କଟା ବନ୍ଧାକୋବି ଆଡ଼୍ କରିବା। ଏଇଟା ଗୋଟେ ନ୍ୟୁ ଷ୍ଟାଇଲରେ ହେଉଛି ଫ୍ରାଏ, ଆପଣମାନେ ଦେଖିଥିବେ। ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ନିହାତି ବହୁତ ଭଲ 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 ଲାଗିବ। ତା ଦେହରେ କିଛି ଆମେ ଗୋଲମରିଚ ପାଉଡ଼ର ଆଡ଼୍ କରିବା। ଗୋଲମରିଚ ଗୁଣ୍ଡ ଖାଦ୍ୟର ସ୍ୱାଦ ବଢ଼ାଇଥାଏ ଏବଂ ଡାଇଜେସନ୍ ପାୱାରକୁ ବଢ଼ାଇଥାଏ। ସେଇଠି ଛଣା ହେଇକି ରଖା ହେଇଥିବା ମାଛ ଗୁଡ଼ିକୁ ପକାଇଦେବା। ତାପରେ ତାକୁ ଫ୍ରାଏ କରିବା। ତାକୁ ଭଲ ଭାବେ ଗୋଳେଇ ଦେବା। କିଛି ସମୟ ଫୁଟିବା ପାଇଁ ତା ଦେହରେ ଟିକେ ପାଣି ଆଡ଼୍ କରିବା ଆଉ କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ପ୍ରାୟ ପ୍ରସ୍ତୁତ ହେଇ ଆସିଲାଣି। ତା ଦେହରେ କିଛି ଭୃସଙ୍ଗ ପତ୍ର ପକାଇଦେବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ହେଇଗଲାଣି ମାଛଟି ଫ୍ରାଏ ପ୍ରସ୍ତୁତ, ଦେଖିପାରୁଥିବେ। ପ୍ରାୟତଃ ଏବେ କମ୍ପ୍ଲିଟ୍ ହେଇଗଲାଣି। ଚାଲନ୍ତୁ ତାକୁ ପ୍ଲେଟ୍କୁ ନେଇ ଆସିବା ବାହାର କରିକି। ସବୁ ମାଛ ଗୋଟି ଗୋଟି କରି ପ୍ଲେଟ୍କୁ ଏବେ ନେଇ ଆସିବା। ମୋତେ ତ ଏମିତିରେ ରୋଷେଇ ବି ଆସେନି, ଜଷ୍ଟ ଟ୍ରାଏ କରୁଛି। ଆଉ ଯଦି ଭଲ ଲାଗିଥିବ ନିହାତି ଭାବେ କମେଣ୍ଟ କରିବେ। ଚାଲନ୍ତୁ ଏବେ ଆକୁ ପଖାଳରେ ଖାଇବା। ଚାଲନ୍ତୁ ଏବେ ଟେଷ୍ଟ କରିବା ମାଛ ଫ୍ରାଏ କେମିତି ହେଇଛି। ଖାଲି ଷ୍ଟାଇଲ୍ ପାଇଁ ଟିକେ ଭୃସଙ୍ଗ ପତ୍ର ସାଇଡ଼୍ କରି ଥୋଇଦେଲି, କାରଣ ଫଟୋଟି ଭଲ ଆସିବ। ଆଉ ୱେଟ୍ ୱେଟ୍ ୱେଟ୍, ଆପଣମାନେ ଖାଇକି ତ ଟେଷ୍ଟ କରିକି ଯିବେ ନା କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।